This is an apple. ଏହା ହେଉଛି ସେଓ। This is a ball. ଏହା ହେଉଛି ପେଣ୍ଡୁ। This is a car. ଏହା ହେଉଛି କାର। This is a dog. ଏହା ହେଉଛି କୁକୁର। This is a egg. ଏହା ହେଉଛି ଅଣ୍ଡା। ଆପଣମାନେ ଏମିତି ମଧ୍ୟ କହିପାରିବେ This is an apple. ଏହା ହେଉଛି ଗୋଟିଏ ସେଓ। This is a ball. ଏହା ହେଉଛି ଗୋଟିଏ ପେଣ୍ଡୁ। This is a car. ଏହା ହେଉଛି ଗୋଟିଏ କାର। This is a dog. ଏହା ହେଉଛି ଗୋଟିଏ କୁକୁର। ଏଇଟା ଯେମିତି ଭାବେ ଲେଖା ହେଇଛି That is a fish. ଏହା ହେଉଛି ଗୋଟିଏ ମାଛ। This is a goat. ଏହା ହେଉଛି ଗୋଟିଏ ଛେଳି। That is a hen. ତାହା ହେଉଛି ଗୋଟିଏ କୁକୁଡ଼ା। This is an ice cream. ଏହା ହେଉଛି ଗୋଟିଏ ଆଇସ୍କ୍ରିମ୍ ବା ମଲାଇ। That is a jackal. ତାହା ହେଉଛି ଗୋଟିଏ ବିଲୁଆ। ଆଉ କିଛି ଆହୁରି ନେବା ହିନ୍ଦୀରେ ଆମେ ଦେଖିବା That is a kite. ତାହା ହେଉଛି ଗୋଟିଏ ଗୁଡ଼ି। କାଇଟ୍ର ଓଡ଼ିଆ ହେଉଛି ଗୁଡ଼ି ହେଲା। This is a lion. ତାହା ହେଉଛି ଗୋଟିଏ ସିଂହ। This is a lion. ଏହା ହେଉଛି ଗୋଟିଏ ସିଂହ। This is an onion. ଏହା ହେଉଛି ଗୋଟିଏ ପିଆଜ। That is a nest. ତାହା ହେଉଛି ଗୋଟିଏ ବସା। ଚଢ଼େଇମାନେ ବସା କରନ୍ତି। This is a mango. ଏହା ହେଉଛି ଗୋଟିଏ ଆମ୍ବ। This is a rat. ଏହା ହେଉଛି ଗୋଟିଏ ମୂଷା। That is a queen. ତାହା ହେଉଛି ଗୋଟିଏ ରାଣୀ। This is a peacock. ଏହା ହେଉଛି ଗୋଟିଏ ମୟୂର। That is a tiger. ତାହା ହେଉଛି ଗୋଟିଏ ବାଘ। That is a sun. ତାହା ହେଉଛି ଗୋଟିଏ ସୂର୍ଯ୍ୟ। This is an umbrella. ଏହା ହେଉଛି ଗୋଟିଏ ଛତା। That is a zebra. ତାହା ହେଉଛି ଗୋଟିଏ ଜେବ୍ରା। This is a Xmas tree. ଏହା ହେଉଛି ଗୋଟିଏ ଖ୍ରୀଷ୍ଟମାସ ଗଛ। That is a van. ତାହା ହେଉଛି ଗୋଟିଏ ଗାଡ଼ି। This is a wheel. ଏହା ହେଉଛି ଗୋଟିଏ ଚକ। That is a yak. ତାହା ହେଉଛି ଗୋଟିଏ ଚମରି ଗାଈ। ଏମିତି ଆପଣମାନେ ମଧ୍ୟ ବନେଇକିରି ନିଜେ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କୁ ଇଂଲିଶ ଆସିବ ବୁଝିଲେ।